ଯେତେବେଳେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆଜାଦି କି ଅମୃତ ମହୋତ୍ସବ, ଅମୃତ ଅର୍ଥ ଭଲ ଜିନିଷ ବା ମିଠା ଜିନିଷ, ଆମେ ଯେତେବେଳେ କହୁଛୁ ଅମୃତ ମହୋତ୍ସବ ଆମେ ମନାଉଛେ, ଅର୍ଥାତ୍ ଯେତେ ଭଲ ଜିନିଷ ସବୁ କ'ଣ କ'ଣ କରିଛେ ଆମେ ଏ ସମାଜକୁ, ଏ ଦେଶକୁ, ଏ ଜନତାକୁ ଆମର ବି ଜଣାଇବାର ଆବଶ୍ୟକ ଅଛି। ଏହି କ୍ରମରେ ବିଭିନ୍ନ ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ସଂସ୍ଥା ସେ ତାର କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ସମାଜ ସାମାଜିକ ସ୍ତରରେ ବି ସେହିଭଳି ଷ୍ଟୁଡେଣ୍ଟସ୍ମାନଙ୍କର ପାଖରେ ବି ଏ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ସେମାନେ ମଧ୍ୟ ଜାଣନ୍ତୁ, କାରଣ ଅନେକ ସମୟରେ ସେମାନେ ହୁଏତ ବିଭିନ୍ନ ଜାଗାରେ ପହଞ୍ଚି ପାରୁନଥିବେ। ତେଣୁ ସ୍ୱତନ୍ତ୍ର ଭାବରେ ଇ ଯେଉଁ ଆମର ସେଡ୍ୟୁଲ ଟ୍ରାଇବ୍ସ କମିଶନ ଅଛି, ତା ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନ ଯେଉଁମାନେ ଜନଜାତି ସମାଜ ପାଇଁ ସାରା ଦେଶରେ କାମ କରୁଛନ୍ତି, ନିଜ ସ୍ତରରେ କ'ଣ ହେଉଛି କ'ଣ ନାହିଁ ତାଙ୍କ ପାଖରେ ଯେଉଁ ଖବର ଅଛି, ତେଣୁ ଏ ବିଷୟଟା ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରକାର ମାଧ୍ୟମ ଅଛି। ଏବଂ ସେହି କ୍ରମରେ ଆଜି ଏଠି ହେଲା, ବିଶେଷ କରି ଟେକ୍ନିକାଲ ଯେଉଁମାନେ ପଢ଼ୁଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର, ଏବଂ ତାଙ୍କ ଦ୍ୱାରା ବି ବହୁତ କିଛି ଏସବୁ ପରିବର୍ତ୍ତନ ହୋଇପାରିବ ଏବଂ ସେ ଆଜି ଯେଉଁ କଥା ହେଉଛି ତଳ ସ୍ତରରେ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିପାରିବେ। ଆଜି ଯେମିତି ମୁଁ କହୁଥିଲି ଯେ ଭାରତ ସରକାର, ଆମେ ଯଦି କହିବା ସ୍ୱାଧୀନତାର 75 ବର୍ଷ ଭିତରୁ ଭାରତୀୟ ଜନତା ପାର୍ଟିକୁ ସିର୍ଫ 14 ବର୍ଷ, ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ମୋଦିଙ୍କ ସମୟରେ 8 ବର୍ଷ, 14 ବର୍ଷ ବନାମ ବାକି 61 ବର୍ଷ ଭିତରେ ଯଦି ଆମେ କମ୍ପେୟାର କରିବା, ଆମେ ଏ ଟୁ ଜେଡ୍ ଯେମିତି ସ୍ୱତନ୍ତ୍ର ମିନିଷ୍ଟ୍ରିଠୁ ଆରମ୍ଭ କରିକିରି ଆଜି ଜନଜାତିମାନଙ୍କର ଏଜୁକେସନ୍ର କେମିତି ବିକାଶ ହେବ, ଆତ୍ମନିର୍ଭରଶୀଳ କେମିତି ହେବେ, ଏହି ତମାମ ବିଷୟକୁ ଯଦି ଆମେ କହିବା, ଏସବୁ ବିଷୟ ନିଶ୍ଚିତ ଭାବରେ ଜାଣିବାର ଅଛି। ଆଉ ବିଶେଷ କରି ଯେଉଁ ସ୍ୱାଧୀନତା ସଂଗ୍ରାମରେ ଜନଜାତିମାନଙ୍କର କ'ଣ ଭୂମିକା ଥିଲା ସେଇଟା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଯେମିତି ଆମେ ଅତୀତକୁ ଯେତେବେଳେ ମନେ ପକାଇ ପାରିବାନି, ଆଗକୁ ଯିବା ପାଇଁ ଆମର ହୁଏତ ସେ କନଫିଡେନ୍ସ ଆସିବ ନାହିଁ, ସେଇଥିପାଇଁ ଇଏ ମଧ୍ୟ ଆବଶ୍ୟକ ଅଛି। କାରଣ ଆଜି ଯଦି ଆମେ କିତାବରେ ଦେଖିବା ବହୁ ଜାଗାରେ ବି ଏମିତି ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ନାହିଁ, ତେଣୁ ଆବଶ୍ୟକ ଅଛି। ମୁଁ ଜଣେ ଜନଜାତି ହିସାବରେ ମୋର ଇତିହାସକୁ ଜାଣିବିନି, ମୋର ପରିବାରର ଇତିହାସ ଅତୀତକୁ ଜାଣିବିନି, ଜିଓଗ୍ରାଫିକାଲି ହିଷ୍ଟୋରିକାଲି ଏସବୁ ବିଷୟ ଯଦି, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ କେବଳ ଏଇଠି ହେଉନି, ସାରା ଭାରତବର୍ଷରେ ବହୁତ ଜାଗାରେ ହେଉଛି, ହେବ ମଧ୍ୟ, ତାହାକି ତଳସ୍ତର ପର୍ଯ୍ୟନ୍ତ ଜନଜାତି ସମାଜ ପାଖରେ ଏ ବିଷୟ ପହଞ୍ଚିବ। ଅଲ୍ ଇଣ୍ଡିଆ ଲେଭେଲରେ ଜନଜାତିଙ୍କ ଡେଭଲପମେଣ୍ଟ ପାଇଁ କିଛି ନୂଆ ପ୍ରୋଜେକ୍ଟ ଅଛି କି ଗଭର୍ଣ୍ଣମେଣ୍ଟ? ଦେଖନ୍ତୁ, ଯେତିକି ପ୍ରୋଜେକ୍ଟ ଅଛି, ଯଦି ରାଜ୍ୟ ସରକାରମାନେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାଟାକୁ ଯଦି ଠିକ୍ ଭାବରେ କ୍ରିୟାନ୍ୱୟନ କରନ୍ତେ, ମୁଁ ଭାବୁଛି ଆଜି 75 ବର୍ଷ ପରେ ଆପଣମାନେ ମଧ୍ୟ ପଚାରିବାକୁ ପଡ଼ିନଥାନ୍ତା। ତେଣୁ ମୋର ଆଗ୍ରହ ରହିବ, ଯେଉଁ ସବୁ ବ୍ୟବସ୍ଥା ଅଛି ପ୍ରଦେଶ ସରକାର ଆପଣା ଆପଣା ଯେଉଁ ମେକାନିଜିମ୍ ଅଛି, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ପଇସା ଦିଅନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେସବୁ କରିବାର। ତେଣୁ ମୁଁ ଆଗ୍ରହ ରଖିବି ସେମାନେ ଯଦି ଠିକ୍ ଭାବରେ ବାସ୍ତବିକ ନିଷ୍ଠାର ସହିତ ଯଦି ସେମାନେ ଜନଜାତିମାନଙ୍କର କିଛି କରିବାର, ଆଗକୁ ବଢ଼େଇବାର ଯଦି ଇଚ୍ଛା ଶକ୍ତି ଥାଏ, ଯେତିକି ଅଛି ସେତିକିକୁ ବି ଯଦି ଠିକ୍ ଭାବରେ କରିବେ, ନିଶ୍ଚିତ ଭାବରେ ଜନଜାତି ସମାଜ ଆଗକୁ ବଢ଼ିଥାଏ। କେନ୍ଦ୍ର ସରକାର ଯେଉଁ ରଖିଛନ୍ତି ଯେଉଁ ଜନଜାତିଙ୍କ ପରସେଣ୍ଟେଜ, ଯେଉଁ ଗ୍ରାମାଞ୍ଚଳ ବ୍ଲକ ହୋଇଛି ଯେଉଁ ଗ୍ରାମର ବିକାଶ କରାଯିବ, ସେଥିପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ସେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଅନୁସୂଚିତ ଜନଜାତିମାନଙ୍କ ପାଇଁ, ଆମେ ଅଭିଯୋଗ ସେ ଉଦ୍ଦେଶ୍ୟ ରଖିଥିଲେ ଆପଣ? ନାଇଁ, ଦେଖନ୍ତୁ, ଯେଉଁ ଯେଉଁଠି କମିଆ ଅଛି ସରକାର ବହୁତ ପ୍ରକାର କମନ୍ ପ୍ରୋଗ୍ରାମ କିଛି କରୁଛି, ଯେମିତି ମୁଁ କହୁଛି ପିଇବା ପାଣି ହେଲା, ଆପଣଙ୍କର ଘର ହେଲା, ବିଜୁଳି ହେଲା, କିଛି ଅଛି କମନ୍ ପ୍ରୋଗ୍ରାମ, ଆଉ କିଛି ଅଛି ସ୍ପେସିଫିକ୍ ପ୍ରୋଗ୍ରାମ ଟ୍ରାଇବାଲମାନଙ୍କ ପାଇଁ। ସେଇଟା କେତେବେଳେ ହେଉଛି, ଯେମିତି ଆମର ସଂସଦୀୟ ସଂକୁଳ ବିକାଶ ପରିଯୋଜନାରେ କିଛି ଗୋଟେ ହେଉଛି, ଆପଣଙ୍କର ଆଦି ଆଦର୍ଶ ଗ୍ରାମରେ ହେଉଛି, ଆର୍ଟିକଲ 275ରେ ହେଉଛି, ଏମିତି ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆମେ ଚାହୁଁଛୁ ଏମିତି କୌଣସି ଗୋଟେ ଗାଁ ନ ଏମିତି ରହି ନଯାଉ କି କେଉଁ ସ୍କିମ୍ରେ ହେଲେ ବି ସେ ଗାଁଟା ପଛରେ ନ ପଡ଼ୁ। ଓଡ଼ିଶା ପାଇଁ କିଛି କିଛି କରିବାନି, ସେ 22 ବର୍ଷ ଧରି କିଛି କରିନାହାନ୍ତି, ଆଉ କରିବେ କିଛି? ଓଡ଼ିଶା ପାଇଁ କିଛି ନୂତନ ପ୍ରୋଜେକ୍ଟ ଅଛି? ନୂତନ ପ୍ରୋଜେକ୍ଟ ଯେଉଁ କଥା ମୁଁ କହିଲି, 87ଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେବ, ଆଦି ଆଦର୍ଶ ଗ୍ରାମ ମାଧ୍ୟମରେ ଯେତେ ସବୁ ଆଇଡେଣ୍ଟିଫାଏ ଫାଷ୍ଟ ପେଜ୍ରେ ଆମେ କରିଛୁ, 191 ଭିଲେଜ୍କୁ ଆମେ ନେଇଛେ, ସେ ଗାଁରେ କିଛି କରିବା। ଏବଂ ସଂସଦୀୟ ସଂକୁଳ ବିକାଶ ପରିଯୋଜନାରେ ଆମେ ମୟୂରଭଞ୍ଜର ଯଶୀପୁର ଆଗକୁ ନେଇଛୁ, 40 ପିଲାକୁ ଆମେ ସେକେଣ୍ଡ ଫେଜ୍ରେ ରାଞ୍ଚିରେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ତାଙ୍କୁ ଟ୍ରେନିଂ ଦେଇକି କେମିତି ଆତ୍ମନିର୍ଭର ଭାରତ ଯେଉଁ ଇଏ ଅଛି ଯୋଜନାରେ ଆତ୍ମନିର୍ଭରଶୀଳ ହୋଇପାରିବେ ତାର ଯୋଜନା ଚାଲିଛି। ତେଣୁ ଯେ ବହୁତ ପ୍ରକାର ଚାଲିଛି, କିନ୍ତୁ ମୁଁ ଯେଉଁ କଥା କହିଲି, ପ୍ରଦେଶ ସରକାରମାନେ ଆପଣା ଆପଣା ହିସାବ ସେ ଯଦି କରନ୍ତେ, ନିଶ୍ଚିତ ଭାବରେ ଆଦିବାସୀ ସମାଜ ଆଗକୁ ବଢ଼େ। ଧନ୍ୟବାଦ।